ମାର୍ଚ୍ଚରେ ୟୁକ୍ରେନ୍ ରୁଷ ପୁଣି ମହାମୁହିଁ। ମିସାଇଲ୍ ମାଡ଼ରେ 400 ରୁଷୀ ସୈନ୍ୟ ପ୍ରାଣ ହରାଇଥିବା ୟୁକ୍ରେନ୍ର ଦାବି। ସେପଟେ କିଭ୍ ଉପରେ ରୁଷ କଲା ହମଲା। ରୁଷ ଅଧିକୃତ ଡୋନେସ୍କ ଅଞ୍ଚଳ ଉପରେ ହୋଇଛି ମିସାଇଲ୍ ଆକ୍ରମଣ। ଏହା ଯୋଗୁଁ ପାଖାପାଖି 400 ରୁଷୀ ସୈନ୍ୟ ପ୍ରାଣ ହରାଇଥିବା ୟୁକ୍ରେନ୍ ପକ୍ଷରୁ ଦାବି ହୋଇଛି। ଡୋନେସ୍କର ମାକିଫା ସହରରେ ଥିବା ଏକ କୋଠା ଉପରେ ମିସାଇଲ୍ ପଡ଼ିଥିଲା। କୋଠାରେ ରୁଷୀ ସୈନ୍ୟ ରହୁଥିଲେ, କିନ୍ତୁ ରୁଷ ଅଧିକାରୀମାନେ ୟୁକ୍ରେନ୍ର ଦାବିକୁ ଖଣ୍ଡନ କରିଛନ୍ତି। ମିସାଇଲ୍ ହମଲା ଯୋଗୁଁ 63 ଜଣ ପ୍ରାଣ ହରାଇଥିବା ସେମାନେ ଦର୍ଶାଇଛନ୍ତି। ରୁଷର ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ୟୁକ୍ରେନ୍ ସେନା 6 ରକେଟ୍ ମାଡ଼ କରିଥିଲା। ଏଥିପାଇଁ ଆମେରିକା ଦ୍ୱାରା ନିର୍ମିତ ହିମାସ୍ ରକେଟ୍ ସିଷ୍ଟମକୁ ବ୍ୟବହାର କରାଯାଇଥିଲା। ରୁଷୀୟ ସୈନ୍ୟମାନେ ରହୁଥିବା କୋଠା ଉପରେ ଟାର୍ଗେଟ୍ କରାଯାଇଥିଲା। 2 ମିସାଇଲ୍କୁ ଖସାଯାଇଥିଲା। ସେପଟେ ୟୁକ୍ରେନ୍ ପକ୍ଷରୁ କୁହାଯାଇଛି ଯେ ଘରୋଇ ସେନାର ମିସାଇଲ୍ ଆକ୍ରମଣ ଯୋଗୁଁ ରୁଷର 400 ସୈନ୍ୟଙ୍କ ମୃତ୍ୟୁ ଘଟିଛି। ୟୁକ୍ରେନ୍ ପାଇଁ ଏହା ବଡ଼ ସଫଳତା। ସେପଟେ ମାକିଭ୍କା ସହର ଉପରେ ଆକ୍ରମଣ ହେବାର କିଛି ଘଣ୍ଟା ପରେ କିଏଭ୍ ଉପରେ ରୁଷ ହମଲା କରିଛି। ଶନିବାର ଦେଶବାସୀଙ୍କୁ ସମ୍ବୋଧନ କରି ଜେଲେନ୍ସ୍କି କହିଥିଲେ ଯେ ବିଜୟ ନ ମିଳିବା ଯାଏ ୟୁକ୍ରେନ୍ ଯୁଦ୍ଧରୁ ଓହରିବନି। ଅଭିଭାଷଣ ପରଠୁ ହିଁ ରୁଷ ପକ୍ଷରୁ ମିସାଇଲ୍ ବର୍ଷା ଆରମ୍ଭ ହୋଇଛି। ନୂଆବର୍ଷରେ ୟୁକ୍ରେନ୍ ରୁଷ ପୁଣି ମହାମୁହିଁ। ମିସାଇଲ୍ ମାଡ଼ରେ 400 ରୁଷୀ ସୈନ୍ୟ ପ୍ରାଣ ହରାଇଥିବା ୟୁକ୍ରେନ୍ର ଦାବି। ସେପଟେ କିଭ୍ ଉପରେ ରୁଷ କଲା ହମଲା। ରୁଷ ଅଧିକୃତ ଡୋନେସ୍କ ଅଞ୍ଚଳ ଉପରେ ହୋଇଛି ମିସାଇଲ୍ ଆକ୍ରମଣ। ଏହା ଯୋଗୁଁ ପାଖାପାଖି 400 ରୁଷୀ ସୈନ୍ୟ ପ୍ରାଣ ହରାଇଥିବା ୟୁକ୍ରେନ୍ ପକ୍ଷରୁ ଦାବି ହୋଇଛି। ଡୋନେସ୍କର ମାକିଫା ସହରରେ ଥିବା ଏକ କୋଠା ଉପରେ ମିସାଇଲ୍ ପଡ଼ିଥିଲା। କୋଠାରେ ରୁଷୀ ସୈନ୍ୟ ରହୁଥିଲେ, କିନ୍ତୁ ରୁଷ ଅଧିକାରୀମାନେ ୟୁକ୍ରେନ୍ର ଦାବିକୁ ଖଣ୍ଡନ କରିଛନ୍ତି। ମିସାଇଲ୍ ହମଲା ଯୋଗୁଁ 63 ଜଣ ପ୍ରାଣ ହରାଇଥିବା ସେମାନେ ଦର୍ଶାଇଛନ୍ତି। ରୁଷର ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ୟୁକ୍ରେନ୍ ସେନା 6 ରକେଟ୍ ମାଡ଼ କରିଥିଲା। ଏଥିପାଇଁ ଆମେରିକା ଦ୍ୱାରା ନିର୍ମିତ ହିମାସ୍ ରକେଟ୍ ସିଷ୍ଟମକୁ ବ୍ୟବହାର କରାଯାଇଥିଲା। ରୁଷୀୟ ସୈନ୍ୟମାନେ ରହୁଥିବା କୋଠା ଉପରେ ଟାର୍ଗେଟ୍ କରାଯାଇଥିଲା। 2 ମିସାଇଲ୍କୁ ଖସାଯାଇଥିଲା। ସେପଟେ ୟୁକ୍ରେନ୍ ପକ୍ଷରୁ କୁହାଯାଇଛି ଯେ ଘରୋଇ ସେନାର ମିସାଇଲ୍ ଆକ୍ରମଣ ଯୋଗୁଁ ରୁଷର 400 ସୈନ୍ୟଙ୍କ ମୃତ୍ୟୁ ଘଟିଛି। ୟୁକ୍ରେନ୍ ପାଇଁ ଏହା ବଡ଼ ସଫଳତା। ସେପଟେ ମାକିଭ୍କା ସହର ଉପରେ ଆକ୍ରମଣ ହେବାର କିଛି ଘଣ୍ଟା ପରେ କିଏଭ୍ ଉପରେ ରୁଷ ହମଲା କରିଛି। ଶନିବାର ଦେଶବାସୀଙ୍କୁ ସମ୍ବୋଧନ କରି ଜେଲେନ୍ସ୍କି କହିଥିଲେ ଯେ ବିଜୟ ନ ମିଳିବା ଯାଏ ୟୁକ୍ରେନ୍ ଯୁଦ୍ଧରୁ ଓହରିବନି। ଅଭିଭାଷଣ ପରଠୁ ହିଁ ରୁଷ ପକ୍ଷରୁ ମିସାଇଲ୍ ବର୍ଷା ଆରମ୍ଭ ହୋଇଛି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।